ସେ ସେବା କାର୍ଯ୍ୟ ହେଉ କି ରକ୍ତଦାନ ହେଉ, ଯେତେବେଲେ ବି ବୁର୍ଲା ମେଡ଼ିକାଲକେ କେହି ଜଣେ ରୋଗୀ ଆସିଛନ୍, ତାଙ୍କର ପରିଜନ ମାନେ ନିହାତି ଭାବେ ଜଣେକେ ମନେ ପକାସନ୍। ସିଏ ହେଉଛନ୍ ଜଣେ ପରିଚିତ ନାଁ, ସିଏ ହେଉଛନ୍ ନିହାଲ ସିଂ। ନିହାଲ ସିଂକୁ ଇତାର ଲାଗି ମନେ ପକାଯାଏସି ଯେ ଯେକୌଣସି ରୋଗୀ ହେଉ, ଯଦି ସେବା କାର୍ଯ୍ୟ ଦରକାର ପଡ଼ୁଛେ ତାହେଲେ ସେ ନିହାତି ଭାବେ ଦୌଡ଼ି ଆଏସନ୍ ଆଉ ତାଙ୍କର ସେବା କାର୍ଯ୍ୟ ନିଜକେ ନିୟୋଜିତ କରସନ୍। ଏନ୍ତା ସେ ବହୁତ ରୋଗୀଙ୍କୁ ନିଜର ହାତୁ ପଇସା ଖର୍ଚ୍ଚା କରିକିରି ତାଙ୍କର ଘରକେ ବି ପଠାବାର ବ୍ୟବସ୍ଥା କରିଛନ୍ ଆଉ ଦିନ ରାତି ଧରିକିରି ସେବା କରିଛନ୍। ରକ୍ତର ଆବଶ୍ୟକତା ଥିଲେ ରକ୍ତ ଯୋଗାଡ଼ କରିଦେଇଛନ୍। ଏନ୍ତା ସେବା କାର୍ଯ୍ୟରେ ନିଜକେ ନିୟୋଜିତ କରିଛନ୍। ଇତାକର ସାଙ୍ଗେ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ବି ଆଜି ଆମେ ଜାନ୍ମା। ଆମର୍ ସାଙ୍ଗେ ଆୟୋଜ ଅଛନ୍ ନିହାଲ ସିଂ। ନିହାଲ ବାବୁ, ଆମେ ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁଁ। ତ ଆମେ ଆପଣଙ୍କର ସେବା କାର୍ଯ୍ୟ ବାବଦରେ ତ କହିସାରିଛୁଁ, ସେବା କାର୍ଯ୍ୟ ବାବଦରେ ଆଗକେ ବି କଥା ଲାଗ୍ମା, ହେଲେ ତାର ଆଗରୁ ଆପଣଙ୍କର ବ୍ୟକ୍ତିଗତ ଜୀବନ କଥା ଟିକେ ଲାଗ୍ମା, ତାପରେ ଆମେ ସେବା କାର୍ଯ୍ୟ ଆଡ଼କେ ଯିମା। ଆପଣ ରହୁଛନ୍ କେନ, କାଣା କରସନ୍, ସବୁ ବାବଦରେ ଟିକେ ଦର୍ଶକମାନଙ୍କୁ କହିଦଉନ୍। ଆଜ୍ଞା ନମସ୍କାର। ମୋର ପ୍ରକୃତ ନାମ ପ୍ରେମରାଜ ନିହାଲ, କିନ୍ତୁ ନିହାଲ ସିଂରେ ମୁଇଁ ପରିଚିତ। ଆଉ ମୋର ଜନ୍ମ ମାଟିଟା ଖଲିଆପାଲି ରେଲୱେ ଷ୍ଟେସନ, ପଞ୍ଚାୟତ ସାଲେଭଟା, ଆଗଲପୁର ବ୍ଲକ, ବଲାଙ୍ଗୀର ଜିଲ୍ଲା। ଆଉ ବର୍ତ୍ତମାନ କର୍ମକ୍ଷେତ୍ରଟା ମୋର ବୁର୍ଲାରେ ଅଛେ, ବୁର୍ଲାରେ ସେବା ଜାରି ରଖିଛେ। ଆପଣଙ୍କର ଆପଣ ଗୋଟେ କଥା କହିଲେ ଯେ ଆପଣଙ୍କ ପ୍ରକୃତ ନାଁଟା ହେଉଛି ପ୍ରେମରାଜ ନିହାଲ। ଆଜ୍ଞା। ତ ଆପଣ କିନ୍ତୁ ଆମେ ଆପଣଙ୍କୁ ଯେତିକି ଜାଣିଛୁ, ଆପଣଙ୍କୁ ନିହାଲ ସିଂ ବୋଲିକିରି ଜାଣିଛୁ। ସାର୍, ଆପଣ ଏଇ ପରିବର୍ତ୍ତନଟା କେନ୍ତା କେନ୍ତା ହେଇଗଲା? ପରିବର୍ତ୍ତନଟା ମୁଇଁ ରେଲୱେରେ ଚାକିରି କରୁଥିବାର ପିରିୟଡ଼ରେ 2000 ଆଗରୁ 95ରେ ଗୋଟେ ଏମିତି ମୋର ବନ୍ଧୁ ଥିଲେ ଯେ ନିହାଲ ଜାଗାରେ ନିହାଲ କହୁଥିଲେ। ଆଉ କିଛିଟା ମୁଇଁ ଟାଇଟିଲ୍ ଯେ ନିହାଲ ରହୁଥିଲା ତାକେ ଆପଣଙ୍କ ନିହାଲ ବୋଲିକି ନିହାଲ ବୋଲିକି ସମ୍ବୋଧିତ କରୁଥିଲେ, ହିନ୍ଦୀ ଭାଷୀ ଥିଲା। ତ କିଛି ଲୋକ ମୋର ମୁଇଁ ଛୁଆ ବେଲୁ ସେବା ମନୋବୃତ୍ତିର ଗୋଟେ ମୋର ମାଆଙ୍କର ଆଦର୍ଶଟା ସେବା ମନୋବୃତ୍ତିରେ ଲାଗିছে ବୋଲେ କିଛି ନା କିଛି ମୁଇଁ ଗୋଟେ କରୁଥିଲି ଛୁଆ ବେଲୁ। ଏଇଟା ମୋର ଗୋଟେ ରହିଯାଇଛି ଯେନ୍ଟାକି ସେ ସମୟରେ ମୁଇଁ କରୁଥିଲି। ତ ସେଇମାନେ ମୋତେ ନିହାଲ ଜାଗାରେ ନିହାଲ ନିହାଲ ବୋଲିକିରି ଲାଷ୍ଟରେ ନିହାଲ ସିଂ କହିଲେ। ମୁଇଁ ବି ନିଜକୁ ମୋର ପ୍ରେମରାଜ ନିହାଲଟା ହଜି ଯାଇଛେ, ନିହାଲ ସିଂ ବୋଲିକିରି ହିଁ ମୁଇଁ ପରିଚୟ ହେଇକିରି ଅଛେ ଆପଣମାନଙ୍କର। ଆପଣ ମାନେ ପରବର୍ତ୍ତୀ ସମୟରେ ଆପଣ ନିଜେ କେବେ ସ୍ୱୀକାର କରିନେଲେ ଯେ ଆପଣ ନିହାଲ ସିଂ? ଆଜ୍ଞା, ବାଧ୍ୟ, ଯେହେତୁ ଜନସାଧାରଣ ଏଇଟା ଗୋଟେ ମୋତେ ଗୋଟେ ଉପାଧି ଦେଇଛନ୍ ଆର୍ ଗୋଟେ ସ୍ନେହର ଉପାଧି ବୋଲି ଭାବସି ମୁଇଁ। ନାଇଁ, ଅତି ସତେ ମାନେ ଚମତ୍କାର କଥା ଇତାର ଲାଗି ଯେ ଆପଣଙ୍କର ଟାଇଟିଲରୁ ଆପଣଙ୍କର ଗୋଟେ ନାଁ କ୍ରିଏଟ୍ ହେଇଗଲା ଆଉ ସେଟାକେ ଆପଣ ବି ସହଜରେ ଗ୍ରହଣ କରିନେଇଛନ୍। ସାର୍, ତ ଆପଣ ଯେତେବେଳେ କିନ୍ତୁ ଯେତେବେଳେ ଆପଣ ସାର୍ଟିଫିକେଟ୍ କାମ ମାନେ କରୁଛନ୍, ସେତେବେଳେ ଆପଣ ପ୍ରେମରାଜ ନିହାଲ ନାଁରେ କାମ ମାନେ କରୁଛନ୍? ହଁ, Premraj Nihal at the rate Nihal Singh ଲେଖୁଛେ। ଆଚ୍ଛା, କିନ୍ତୁ ଆପଣ ଏନ୍ତା ସିଚୁଏସନ୍ ଆସିছে କାଁ ଯେତେବେଳେ ଆପଣ ନିହାଲ ସିଂ ଲାଗି ପରିଚୟ ହେଇଛନ୍, କିନ୍ତୁ ଯେତେବେଳେ ପ୍ରେମରାଜ ନିହାଲ ହେଇছে, ଆପଣ ଅସୁବିଧାରେ ପଡ଼ିଛନ୍ କାଁ? ହଁ, ଅସୁବିଧାରେ ପଡ଼ିଛେଁ। 2009ରେ ମୁଇଁ ଇଲେକ୍ସନ୍ ଲଢ଼ଲି ଅତାବିରାରେ ପ୍ରେମରାଜ ନିହାଲରେ। ମୋର୍ ମା କହିଲେ ପ୍ରେମରାଜ ନିହାଲଟା ମୁଇଁ ହଟେ ନାଇଁ, ଆଉ ବାଧ୍ୟ ହେଇକିରି ପ୍ରେମରାଜ ନିହାଲ ଆଉ ଦିୱାଲ କାନ୍ଥିରେ ସବୁ ଜାଗାରେ ପ୍ରଚାର ପ୍ରସାରଣ ନିହାଲ ସିଂ ଥିଲା। ତ ମୋର ଗୋଟେ ପରିଚୟଟା ସେନେ ହଜି ଯାଇଥିଲା, ପ୍ରେମରାଜ ହିଁ ପରିଚୟ ଆସିଥିଲା ବୋଲେ ନିହାଲ ସିଂ। ମନେ ପଡୁଛି ଆପଣ 2009 ଅତାବିରା ସିଟ୍ରେ ଲଢ଼ିଥିଲେ ଆଉ ସେନୁ ପରାଜୟ ହେଇଥିଲେ। ହଁ। ପରାଜିତ ହେଇଥିଲେ, ତାର ପଛେ କାରଣଟା? ନାଇଁ, ପରାଜିତ ତ ହେମା, ମୁଇଁ ଯେନ୍ ପାର୍ଟିରେ ଲଢ଼ିଥିଲି ସମାଜବାଦୀ ପାର୍ଟି ଓଡ଼ିଶାରେ, ତାର କିଛି ପ୍ରଭାବ ପଡ଼ୁ ନା ପଡ଼ୁ କମ୍ କମ୍ ଥିଲା, କିନ୍ତୁ ତାର ଗୋଟେ ଅଲଗା ଉଦାହରଣ ଥିଲା ସେ ସମୟର କଥା। ଯେହେତୁ ସମାଜବାଦୀ ପାର୍ଟି କେନ୍ଦ୍ରରେ କଂଗ୍ରେସକୁ ସମର୍ଥନ କରିଥିଲା ଆଉ ଏଲାଇନ୍ସ ସେବା ଅତାବିରା ନିର୍ବାଚନ ମଣ୍ଡଳୀରେ ବୋଲିକିରି ମୋତେ ସମାଜବାଦୀ ପାର୍ଟିରୁ ମୋତେ ସୁଯୋଗ ଦିଆଯାଇଥିଲା। ଆଉ ସେ ସମୟରେ ମୋର ଗୋଟେ ନିଶା ଆପଣଙ୍କର ଥିଲା ଯେ ସଞ୍ଜୟ ଦତ୍ତ ଆଉ ଜୟପ୍ରଦା ଆପଣଙ୍କର ଅତାବିରା ନିର୍ବାଚନ ମଣ୍ଡଳୀକୁ ଆସିବେ, ଆଉ ସେଥିର୍ଲାଗି ମୁଇଁ ଇଣ୍ଟରେଷ୍ଟ ହେଇକିରି ସମାଜବାଦୀ ପାର୍ଟିରେ ଇଲେକ୍ସନ୍ ଲଢ଼ଲି। କିନ୍ତୁ ଜାଣ ବି ହଉ, ସେଟା ତ ଆଲାଏନ୍ସ ନାଇଁ ହେଲା, କଂଗ୍ରେସର ଟିକେଟ୍ ବି ହେଲା ଆଉ ନିହାର ମହାନନ୍ଦ ବି ଲଢ଼ଲେ, ଆର୍ ମୁଇଁ ନିହାଲ ସିଂଟା ଦିବାଲ କାନ୍ଥିରେ ରହେଲା ଆଉ ପ୍ରେମରାଜ ନିହାଲରେ ନମିନେସନ୍ ହେଲା। ଏବେ ତକ୍ ବି ଆପଣ ବିଶ୍ୱାସ କରୁନ୍ ନାଇଁ କରୁନ୍, 80% ଲୋକ ଭାବସନ୍ ଯେ ନିହାଲ ସିଂ ଇଟା ନିହାର ମହାନନ୍ଦକେ ନିହାଲ ସିଂର ଟିକେ ଦେସନ୍। ଏଇଟା ମୋର 6 ମାସ ତକ୍ ତ ମୋତେ ଫୋନ୍ କରନ୍ ଯେ ଜିତଲ ଆଉ ମିଠା ନା ଦେବାର ବୋଲିକିରି। ଏନ୍ତା ବି ସିଚୁଏସନ୍ ହେଇଛେ ମୋର ଜୀବନରେ। ମାନେ ସେନ ନିହାର ବାବୁଙ୍କର ନାଁଟା ଆପଣଙ୍କର? ହଁ, ସେ ବି ମୋର ଛୋଟ ଭାଇ ହେ ନିହାର ମହାନନ୍ଦଟା। ଯାହା ବି ହଉ। ମାନେ ପଲିଟିକାଲି ଆପଣ କ୍ୟାରିୟରଟା କେନ୍ତା ଅଛି? ମାନେ ପଲିଟିକାଲି ଆପଣ କେନ୍ ପାର୍ଟିନୁ କେନ୍ ଜଏନ୍? ପଲିଟିକାଲିରେ ମୋର ତ ସପନା ପଲିଟିକାଲିରେ ମା ବାପାଙ୍କର ହିସାବରେ, ପଲିଟିକାଲି ବାବା ସାହେବ ଆମ୍ବେଦକରଙ୍କର କହିବାର ହିସାବରେ ରାଜନୀତିରେ ହିଁ ସବୁ ତାକତ ଅଛେ। ଆଉ ବାବା ସାହେବ ପ୍ରତିଷ୍ଠିତ କଲା ପାର୍ଟି ରିପବ୍ଲିକାନ୍ ପାର୍ଟି ଅଫ୍ ଇଣ୍ଡିଆରେ ମୁଇଁ କିଛି ଦିନ କାମ କଲି, ରାଜ୍ୟ ଉପସଭାପତି ହେଇକିରି ସଂଘର୍ଷ କରିଛେଁ ଓଡ଼ିଶା ସାରା, ଯେନ୍ଥିରେ ରାଜ୍ୟ ସଭାପତି ଶେଖ ଅବଦୁଲ ଅଲିଙ୍କ ନେତୃତ୍ୱରେ ସେ ଗୋଟେ ରାଜନୈତିକ ଗୁରୁ ବୋଲିକିରି ମୁଇଁ ଭାବସି। ସଂଘର୍ଷମୟରେ ତାଙ୍କର ଗୋଟେ ଜୀବନୀ ସହିତ ମୁଇଁ ବି ଯୋଡ଼ି ହେଲି, ପରିଚୟ ରାଜନୀତିରେ ତାଙ୍କର ଥ୍ରୋରୁ ମୁଇଁ ପାଇଛେଁ। ଆଉ ତାର୍ ପରେ backward classes S C S T O B C minority employee ଫେଡେରେସନ୍ରେ ତାର ଆଗରୁ ମୁଇଁ ଯେହେତୁ କର୍ମଚାରୀ ଥିଲି, ସେଥିରେ ରହିକିରି ବହୁଜନ ସମାଜ ପାର୍ଟିକେ କିଛି ଆମେ ସହଯୋଗ କରୁଥିଲୁ। ଆଉ ସେଇ ସମୟରେ ମୋତେ Bahujan Samaj party S C S T O B C minority employee ଫେଡେରେସନ୍ରେ ସାମିଲ ହେବାର୍ ଲାଗି ବଳରାମ ନାୟକ ବଡ଼ ବାପା ହେବେ, ସେ ମୋତେ ପ୍ରବର୍ତ୍ତେଇଥିଲେ। ଆଉ 1999ରେ କାଶୀରାମ ସାହେବ ବି ଆସିଥିଲେ ବୁର୍ଲାକୁ, ଆଉ ସେଥିରେ ମୋର ଗୋଟେ ନିଜର ପରିଚୟ ପ୍ରଦାନ କରିପାରିଥିଲି। ତାର୍ ପରେ ମୁଇଁ ଆପଣଙ୍କର ପ୍ରତିଷ୍ଠାତା ଡକ୍ଟର ବି ଆର୍ ଅମ୍ବେଦକର ଲେଖା ହେଇଥିସି, ସେଥିଲାଗି ମୁଇଁ ରିପବ୍ଲିକାନ୍ ପାର୍ଟି ଅଫ୍ ଇଣ୍ଡିଆରେ ଦୀର୍ଘ ବର୍ଷ ସଂଘର୍ଷମୟ ଜୀବନରେ ଲୋକଙ୍କର ସେବା କରିକିରି ତାପରେ ଫେର୍ ମୁଇଁ ସାମାଜିକ କ୍ଷେତ୍ରକେ ବେଶୀ ଇଣ୍ଟରେଷ୍ଟ ହେଲି। କଥା କାଣା, ଆପଣ ସାମାଜିକ କଥା କହିଲେ, ଆମ ରାଜନୈତିକ କ୍ୟାରିୟର କଥା ତ ଆମେ ଶୁଣୁନୁ, ତାର ବାହାରେ ଆପଣ ସାମାଜିକ ଯେତେବେଳେ ସେବା କାର୍ଯ୍ୟ କଥା ଉଠୁଛେ, ଆପଣ ବୁର୍ଲା ମେଡ଼ିକାଲକେ ନିଜର କେନ୍ଦ୍ରବିନ୍ଦୁ କରିଛନ୍। ଆଜ୍ଞା। ମାନେ କାଁଜେ ବୁର୍ଲା ମେଡ଼ିକାଲକେ କାଁଜେ ଆପଣ ଗୋଟେ କାର୍ଯ୍ୟର କେନ୍ଦ୍ରବିନ୍ଦୁ ବୋଲିକିରି? ଏକ୍ଚୁଆଲି ସାର୍, ସ୍ୱାସ୍ଥ୍ୟ ଶିକ୍ଷା ହେଉଛି ଗୋଟେ ମେରୁଦଣ୍ଡ। ମେରୁଦଣ୍ଡ, ନିହାତି। ଆଉ ସ୍ୱାସ୍ଥ୍ୟଟା ଆପଣଙ୍କର ଶିକ୍ଷାରୁ ବି ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ଶରୀର ଯଦି ଠିକ୍ ନାଇଁ ଥିବା, ଆପଣ ଦୁନିଆର କିଛି କରି ନାଇଁ ପାରନ୍ ମୋର ମତରେ। ଆଉ ଯେହେତୁ ବୁର୍ଲା ମେଡ଼ିକାଲଟା ପଶ୍ଚିମ ଓଡ଼ିଶାକୁ ନିର୍ଭର କର୍ସି, ଛତିଶଗଡ଼ ଝାଡ଼ଖଣ୍ଡକୁ ବି ନିର୍ଭର କର୍ସି, ଆଉ ଇନେ ମୋତେ ଯିଏ ସାହାଯ୍ୟ କଲେ, ପ୍ରଥମରେ ମୋର ପରିଚୟ କରେଇଥିଲେ ସ୍ୱର୍ଗୀୟ ଡକ୍ଟର ଚିତ୍ତରଞ୍ଜନ କର ସାର୍କୁ, ଯେ କିଡ଼ନୀ ସ୍ପେଶାଲିଷ୍ଟ, ଆଉ ରଜନୀକାନ୍ତ ନାଗ ବାବୁ ଯେ ବୁର୍ଲା ମେଡ଼ିକାଲରେ ସର୍ଭିସ୍ କରୁଛନ୍, ସେ ମୋତେ ପ୍ରଥମରେ ବୁର୍ଲା ମେଡ଼ିକାଲର ପରିଚୟ କରେଇକିରି ସେମାନେ ସେବା କାର୍ଯ୍ୟ ଲାଗି ଆପଣଙ୍କୁ ପ୍ରୋତ୍ସାହିତ ପ୍ରୋତ୍ସାହିତ କଲେ। ଆଉ ସେଇ ଦିନୁ କଣ୍ଟିନ୍ୟୁ ଚାଲି ଆସିଛେ। ଆଶା କରାଯାଉଛେ ଯେ ରୋଗୀଙ୍କର ସହଯୋଗୀ ହେଇକିରି ଡକ୍ଟରମାନଙ୍କର ସହଯୋଗରେ ପଶ୍ଚିମ ଓଡ଼ିଶାରେ ନିଶ୍ଚୟ ସାହାଯ୍ୟଟେ କରି ଆସୁଛୁଁ। ମାନେ ବୁର୍ଲା ମେଡ଼ିକାଲରେ କେନ୍ କେନ୍ ଧରଣର ଆପଣ ସହଯୋଗ କରିଛନ୍? ପ୍ରକୃତରେ ବୁର୍ଲା ମେଡ଼ିକାଲଟାରେ ଆପଣ ଗୋଟେ ବହୁତ ବଡ଼ ମେଡ଼ିକାଲ। ଆଉ ଯେତେବେଳେ ଅପରିଚିତ ଅସହାୟ, କାରଣ ଏଇଟା ଏନ୍ ଏଚ୍ ଅଛେ, କେତେବେଲେ କେନ୍ ଡ୍ରାଇଭର ଅନ୍ୟାନ୍ୟ ଲୋକ ଆସିକିରି ଆକ୍ସିଡେଣ୍ଟ ହେଇଯାଏସନ୍, ବୁର୍ଲା ମେଡ଼ିକାଲରେ ଯେତେବେଲେ ପଡ଼ସନ୍ ବୋଲେ ନିଶ୍ଚୟ ଡକ୍ଟର ତାଙ୍କର କେହି ନାଇଁ ଥିବେ। ହଁ, ହଠାତ୍ ଡକ୍ଟରମାନଙ୍କୁ ସାହାଯ୍ୟ ବି ସହଯୋଗ ଦରକାର। ଧନ୍ୟବାଦ ଦେମୁ ଯେ ସେମାନେ ଆମକୁ ହିଁ କହେସନ୍ ଯେ ଗୋଟେ ପେସେଣ୍ଟଟେ ପଡ଼ିছে, ଆପଣ ଟିକେ ସାହାଯ୍ୟ କରତେ କେଁ। ମୁଇଁ ସେ ଡକ୍ଟରମାନଙ୍କୁ ବି ଧନ୍ୟବାଦ ଦେମି। ଆଉ ଆମେ ଆସିକିରି ତାହାଙ୍କୁ ସାହାଯ୍ୟ କରବାର୍ ସହିତ ରକ୍ତଦାନ ବି, ରକ୍ତ ବି ତାଙ୍କୁ ଯୋଗାସୁଁ। ଆଉ ଓଡ଼ିଶା ବାହାରକେ ବି ଆମର ସହଯୋଗୀମାନଙ୍କର ସହିତ ଓଡ଼ିଶା ବାହାରକେ ବି ସେମାନଙ୍କୁ ପଠାବାର ବ୍ୟବସ୍ଥା କରିଛୁଁ, କିଛି ସରକାରୀ ସାହାଯ୍ୟରେ ଆଉ କିଛି ନିଜସ୍ୱ ଖର୍ଚ୍ଚରେ ବି ତାହାଙ୍କୁ ପଠେଇକିରି ସାହାଯ୍ୟ କରୁଛୁ। ମେଡ଼ିସିନରୁ ନେଇକିରି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ, ରେଡ଼୍ କ୍ରସ୍ରୁ ନେଇକିରି ଆପଣଙ୍କର ଏ ପ୍ରକାର ସାହାଯ୍ୟ କରି ଆସୁଛୁ। ରକ୍ତଦାନ କଥା କହିଲେ ତ ରକ୍ତଦାନରେ ଆମେ ଜାଣିବାରେ ଆପଣ ପଶ୍ଚିମ ଓଡ଼ିଶାର ଗୋଟେ ପରିଚିତ ନାଁ। ସାର୍। ଆଉ ବୁର୍ଲା ମେଡ଼ିକାଲରେ ଯେତେ ରକ୍ତଦାନ ହେସି, ରକ୍ତ ସଂଗ୍ରହ ହେସି, ସାର୍। ସେ ଭିତରେ ଆପଣଙ୍କର ଅବଦାନଟେ ମାନେ ମେଜର ସେୟାରଟେ ଆପଣଙ୍କର ରହୁଛି। ଆପଣଙ୍କ ନେତୃତ୍ୱରେ ବହୁତ ଯୁବକ ଯୁବତୀ ମାନେ ସେମାନେ ରକ୍ତଦାନ କରସନ୍। ତ ଆପଣ ବର୍ତ୍ତମାନ ଯାକେ ପ୍ରାୟ କେତେ ରକ୍ତ ସଂଗ୍ରହ କରିଥିବେ ନ? ଏକ୍ଚୁଆଲି ଆପଣଙ୍କର ରକ୍ତ ଆମେ ଯଦି କେନ୍ ରୋଗୀଟି ଆସିକିରି ତାର ପରିଜନ ଆମକୁ କହୁଥିଲା ଯେ ଆପଣ ତ ଆମକୁ ସାହାଯ୍ୟ କଲେ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଫାଇନାନ୍ସିଆଲି ବି ଆସିଷ୍ଟ କଲେ, ମେଡ଼ିସିନ ଫ୍ରି କରାଲେ, ଡକ୍ଟର ସାହାଯ୍ୟ କଲା, ତ ଆମେ କାଣା ଦେମୁ? ତ ସେ ସମୟରେ ଆମର ଗୋଟେ ନିଶା ଥିଲା, ଆମେ କହୁ ଯେ ବାବୁ, ତୁଇ ଆସିଛୁ ବୋଲେ ରକ୍ତଟେ ଦାନ କର, ରକ୍ତର ବିଶ୍ୱରେ ବିକଳ୍ପ ନାଇଁନ। ବିକଳ୍ପ ନାହିଁ। ରକ୍ତର ବଦଳରେ ରକ୍ତ ଦରକାର। ଇ ରକ୍ତ ଦାନଟେ କଲେ ରୋଗୀ ବି ଠିକ୍ ରହିବା ଆର୍ ଆପଣଙ୍କର ବି ଶରୀର ସୁସ୍ଥ ରହିବା। ଓ, ଆପଣ ସେଇ ହିସାବରେ ଲୋକଙ୍କୁ ମୋଟିଭେଟ୍ କରୁଥିଲେ ଯେ ରକ୍ତ ଦିଅ ବୋଲି। ହଁ। ମନେ କର ଯୋଉ ଆପଣ ଯାହାକେ ସାହାଯ୍ୟ ସହଯୋଗ କଲେ, ସାର୍। ତାନୁ ଯେତେବେଳେ ପ୍ରତିଦାନ ସେ କହୁଥିଲେ ଆମେ କାଣା କରମୁ, ଆପଣ ତାଙ୍କୁ କହୁଥିଲେ ଯେ ରକ୍ତଟେ ଦିଅ। ଆଜ୍ଞା। ଆଚ୍ଛା। ଆଉ ସେଥିରେ ଆମେ ସଫଳ ହେଉଥିଲୁ। କିନ୍ତୁ ଜଣେ ମହାନ ବ୍ୟକ୍ତି ଯେ ଗ୍ରାମାଞ୍ଚଳରୁ ରକ୍ତ ବାହାରକୁ ଯାଇକିରି କରଉଥିଲେ, ପ୍ରତ୍ୟେକ ରକ୍ତଦାନ କରୁଥିଲେ, ବିନାୟକ ଦୁଆରୀ ଉର୍ଫ ଟୁକୁ ବାବୁ, ଭରସା ପରିବାର। ଭରସା ପରିବାର। ସେ ଦୀର୍ଘ ଦିନରୁ ରକ୍ତ ବିଭିନ୍ନ ଜାଗାକୁ ଯାଇକିରି ଦେଉଥିଲେ ବୋଲିକିରି ତାଙ୍କର ମୁହଁରୁ ଶୁଣିଥିଲି। ଆଉ ପରିଚୟ ଯେତେବେଲେ ହେଲା, ଫଗ୍ନୁ ଜୁଆଡ଼ି ବାବୁ, ଭାଗୀରଥୀ ଆପଣଙ୍କର ଭବାନୀ ପାଢ଼ୀ ବାବୁ, ଆପଣଙ୍କର ପ୍ରବୀଣ ସାହୁ ବାବୁ, ଏମାନଙ୍କର ନେତୃତ୍ୱରେ ବିନାୟକ ଦ୍ୱାରୀ ବାବୁଙ୍କୁ ପାଇଲୁ। ଉତ୍ପନ୍ନ ଭୋଇ ବାବୁ ବି ଥିଲେ, ସୋମନାଥ ଭୋଇ ବାବୁ ବି ଥିଲେ। ତାପରେ ଆପଣଙ୍କର ଭେଡ଼େନ ବ୍ଲକର ଥୁଆପାଲିରୁ ରକ୍ତଦାନ ହେଲା 51 ୟୁନିଟ୍ ପ୍ରଥମରେ ଭରସା ପରିବାର କରିଥିଲେ। ଆଉ ତାରପରେ କଣ୍ଟିନ୍ୟୁ ଲଗାତାର ସେମାନେ ରକ୍ତଦାନ କରି ଆସୁଛନ୍। ଆଉ 3 ଥର ଆମେ ସମ୍ମାନିତ ବି ହେଇଛୁଁ ରାଜ୍ୟ ସରକାର ତରଫରୁ, 2011 12, 12 13, 14 15 ବି ଆମେ ସମ୍ମାନିତ ହେଇଛୁଁ। ରାଜ୍ୟ ସରକାର ଆମକୁ ସମ୍ମାନିତ କରିଛନ୍ ଗ୍ରାମାଞ୍ଚଳରୁ ପ୍ରତ୍ୟେକ ମାସ ରକ୍ତଦାନ କରିକିରି ଆଣବାର୍ଲେ। ଆଉ ଉର୍ଦ୍ଧ୍ୱ 150 ୟୁନିଟ୍, 150 କ୍ୟାମ୍ପ ହେଇଛେ, ଶିବିର ଉର୍ଦ୍ଧ୍ୱ ହେବ, କିନ୍ତୁ 4500 ୟୁନିଟ୍ ରକ୍ତଦାନ ହେଇପାରିଲାନ ବିନାୟକ ଦ୍ୱାରୀଙ୍କ ସହଯୋଗରେ ଆଉ ରକ୍ତଦାତାଙ୍କର ସାହାଯ୍ୟ ସାହାଯ୍ୟ ଅନୁସାରେ। ତ ଏଇ ଯେନ୍ ରକ୍ତଦାନ କରଉଛନ୍ ଲୋକ, ଗ୍ରାମାଞ୍ଚଳରୁ ଯେତେବେଳେ ମୋଟିଭେଟ୍ କରି ଆଣୁଛନ୍ ଲୋକମାନେ, କାରଣ ନିଜେ ଆଗ୍ରହ ପ୍ରକାଶ କରୁଛନ୍ ବି? ହଁ, ଏଇଟା ଗୋଟେ ବହୁତ ଖୁସି ଲାଗ୍ସି ବିନାୟକ ଦ୍ୱାରୀଙ୍କର ନେତୃତ୍ୱକୁ ଯେ ସେ ଗୋଟେ 2ଟା ପଏଣ୍ଟ କରିଛନ୍। ଗୋଟେ ତାଙ୍କର ସହଯୋଗୀ ଯେନ୍ ଅଛନ୍, ଏ ବି ଓ ହେଇକିରି ଅଛନ୍ ବର୍ତ୍ତମାନ, ହେମ ମେହେର ବୋଲିକିରି, ହେମବତୀ ମେହେର, ସେ କିଛି ନା କିଛି ତାଙ୍କର ଆଡ଼ୁ କଣ୍ଟ୍ରିବ୍ୟୁସନ୍ କରସନ୍। ଆର୍ ବିନାୟକ ଦ୍ୱାରୀ ସେ ତାଙ୍କର ବଡ଼ ଭାଇ ଆପଣଙ୍କର ଗୋପାଳ ଦ୍ୱାରୀଙ୍କର ସହଯୋଗରେ ଆଉ କିଛି ଜଣେ ଦୁଇ ଜଣଙ୍କର ସହଯୋଗରେ ନିଜସ୍ୱ ଖର୍ଚ୍ଚରେ ରକ୍ତଦାନ କରସନ୍। ଆଉ ଯେନ୍ମାନେ ରକ୍ତଦାନ କରି ଆସନ୍ ସେମାନଙ୍କୁ ବି ଆମେ ସେଲ୍ୟୁଟ୍ ଯେ ସେମାନେ କିଛି ଆମନୁ ଆଶା ନାଇଁ କରିକିରି ଯେ ଇ ରକ୍ତଟା ବୁର୍ଲା ମେଡ଼ିକାଲକେ ଯିବା ଆଉ ନିଶ୍ଚୟ ରୋଗୀଟେ ପାଇବା ବୋଲିକିରି ଆଶା କରିକିରି ଯେନ୍ କରସନ୍, ସେ ଉତ୍ସାହିତର ଲାଗି ରକ୍ତଦାନ ହେସି। ଯେନ୍ଟା ସରକାରୀର ବିନା ଅନୁଦାନରେ ସେ କ୍ୟାମ୍ପଟା କରବାରଟା ଗୋଟେ ବହୁତ ଖୁସି ଲାଗ୍ସି, ଆର୍ ବିବାଦୀୟ କି ବି ନାଇଁ ଯା। ଆଉ ରକ୍ତଦାନ ତ ଅନେକ ସଂସ୍ଥା ବି କରୁଛନ୍। ମେଡ଼ିକାଲରେ ଅସହାୟ ରୋଗୀଟେ ପଡ଼ିଛି, ତାର ରକ୍ତ ଦରକାର ପଡ଼ୁଛି, ସେତେବେଳେ ସେ ଆପଣଙ୍କୁ ଖୋଜୁଛି। ଆଜ୍ଞା। ତ ତାପରେ ଆପଣ ତା ପରବର୍ତ୍ତୀ ସମୟରେ ଆପଣ ତାର ଲାଗି ଗୋଟେ ରକ୍ତଟେ ଯୋଗାଡ଼ କରିଦେଲେ, ସେ ସମୟରେ ଅନୁଭୂତିଟା ଆପଣଙ୍କର କେନ୍ତା ରହିସି, ଅନୁଭବଟା କେନ୍ତା ଆଇସି? ଆକ୍ଚୁଆଲି ସାର୍, ବୁର୍ଲା ମେଡ଼ିକାଲରେ ମୋର ନିଜସ୍ୱ ମତ ଯେ ପଶ୍ଚିମ ଓଡ଼ିଶାରେ ମୁଇଁ ହିଁ ବୁଲୁଛେଁ। ଅନେକ ରାଜ୍ୟ ସ୍ତରୀୟ ବିଭିନ୍ନ ସଂଗଠନ ଚଲେଇଛନ୍, କିନ୍ତୁ ପଶ୍ଚିମ ଓଡ଼ିଶା ସାରାରେ ମୋର ନିଜର ଗୋଟେ ପରିଚୟ ରହିଛେ। ତ ଅନ୍ତତଃ ବୁର୍ଲା ମେଡ଼ିକାଲ ଆସିଲେ ସେମାନେ ଆମକୁ ମନେ ପକାସନ୍। ଆଉ ରକ୍ତର ଲାଗି ମୁଖ୍ୟତଃ ଲୋକଙ୍କର ସଚେତନତା କମ୍ ଅଛେ, କହେସନ୍ ଯେ ରକ୍ତ ଦେଲେ ପ୍ରୋବ୍ଲେମ୍ ହେଇଯିବା, ଅସୁବିଧାରେ ପଡ଼ିଯିମୁ, ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ରହିଆସିছে। ଏଇଟା ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କର ବି କିଛିଟା ରହିଆସିଥିଲା। ଯେତେବେଳେ ଯଦୁ ବିହାରୀ ବାଗ ପ୍ରେସିଡେଣ୍ଟ ଥିଲା ସେ ସମୟରେ ଶିକ୍ଷିତ ଲୋକଙ୍କର ବି ଅନ୍ଧବିଶ୍ୱାସ ହେଇଛି। ଆଜ୍ଞା, ଯଦି ଆପଣଙ୍କୁ ମୁଇଁ କହୁଛେ, ଇ 3ଟା ଇନଷ୍ଟିଚ୍ୟୁଟ୍ ଯଦି ଚାହେବା ବୋଲେ ପଶ୍ଚିମ ଓଡ଼ିଶାରୁ ରକ୍ତ ଘିଚବାର୍କେ ବି ନାଇଁ ପଡ଼େ। ସମ୍ବଲପୁର ୟୁନିଭର୍ସିଟି, ଏବେ ଆପଣଙ୍କର ଆଉ ଗୋଟେ ଇଞ୍ଜିନିୟରିଂ କଲେଜ ବି ୟୁନିଭର୍ସିଟି ହେଇଗଲା, ଆଉ ବୁର୍ଲା ବି ଗୋଟେ ଇନଷ୍ଟିଚ୍ୟୁଟ୍ ହେଲା। ଏଇ 3ରେ ଏତ୍କି ଛାତ୍ର ଅଛନ୍, ଛାତ୍ରୀ ଅଛନ୍ ଯେ ଏମାନେ ଯଦି ନିୟମିତ ଆମେ 3 ମାସ ଥରେ ରକ୍ତଦାନ କରମୁ, ଝିଅମାନେ 4 ମାସ ଥରେ ରକ୍ତଦାନ କରମୁ ଯଦି ଭାବବେ ବୋଲେ, ମୁଇଁ ଭାବୁଛେଁ ଆଉ କମ୍ ଆମର ସମାଜସେବୀ ଭଳିଆ ଲୋକଙ୍କର ଅବଦାନ ରହିବା। ତଥାପି ସେମାନେ କରୁଛନ୍, ଇଞ୍ଜିନିୟରିଂ କଲେଜ ବାଲେ ତ କରୁଛନ୍, କିନ୍ତୁ ୟୁନିଭର୍ସିଟିଟା ଟିକେ ଆମର କମି ଯାଉଛେ। ଆଉ ଯଦୁ ବିହାରୀ ବାଗର ନେତୃତ୍ୱରେ ସେ ସମୟରେ କିଛି ନା କିଛି ଗୋଟେ କରି ଆସୁଥିଲେ। ତ ଏନ୍ତା ରୋଗୀମାନେ ଯେତେବେଳେ ରକ୍ତ ପାଉଛନ୍ ତ ତାଙ୍କର ଯେନ୍ ଖୁସିଟା ଆଉ ତାଙ୍କର ପ୍ରଚାର ପ୍ରସାରଣଟା କିଛି ହଉ ନାଇଁ ହଉ, ନିଜକୁ ଆତ୍ମକେ ତୃପ୍ତି ଲାଗୁଛେ। କିନ୍ତୁ ଇନେ ଗୋଟେ କଥା ରହୁଛି, ଆମର ଯେନ୍ ସେବା କରୁଛୁଁ ଆମେ ମୁଖ୍ୟତଃ ଏକଦମ ତଳ ଶ୍ରେଣୀର ଯେନ୍ମାନେ ଗରିବ ନିଷ୍ପେଷିତ ଗ୍ରାମାଞ୍ଚଳରୁ ଆସିଥିସନ୍, ତ ସେମାନଙ୍କର କଥା କାଣା, ସେମାନଙ୍କର କଥା ଗାଁରେ ଶୁଣବାର୍ ଲୋକ ନାଇଁନ। ତ ଇନେ ସେମାନେ ଖୁସି ହେଇକିରି ଯାଇକିରି ଯେତେବେଳେ ଗାଁରେ ପ୍ରଚାର ପ୍ରସାରଣ କି କିଛି କହିବାର୍ ଲାଗି ଚେଷ୍ଟା କରସନ୍, ତ ଲୋକ ତାଙ୍କର କଥାକୁ ବିଶ୍ୱାସ କରବାର୍ ଲାଗି ବୋଧେ କମ୍ ହେସନ୍ ଯେନ୍ ଥିଲେ। ଆପଣଙ୍କର ଏନ୍ତା କିଛି ମିଠା ଅନୁଭବ ଅଛେ କେଁ, ଯେ ଆପଣଙ୍କର ହଠାତ୍ ଗୋଟେ ଗାଁକୁ ଯାଇଛନ୍, ଆପଣଙ୍କୁ ଆଉ 4 ଲୋକ ପଳେଇ ଆସୁଛନ୍ ଯେ ଆରେ ନିହାଲ ବାବୁ ଆଇଛନ୍, ନିହାଲ ସିଂ ଆଇଛନ୍, ଏନ୍ତା କିଛି ମିଠା ଅନୁଭବ ଅଛେ କେଁ ଆପଣଙ୍କର? ହଁ, ପ୍ରକୃତିରେ ଯେତେବେଳେ ମୁଇଁ ଯାଇଥିଲି ଆପଣଙ୍କର ଡୁଙ୍ଗରିପାଲି ବ୍ଲକର ଗୋଟେ ଗ୍ରାମକେ ବଡ଼ ଫଟାମୁଣ୍ଡା, ସେ ଜାଗାରେ ସର୍ବଜନ ସମାଜ ତରଫରୁ ମୋତେ ପୁଷ୍ପମାଲ୍ୟ ଦେଇକିରି ବହୁତ ସମ୍ମାନ କରିଥିଲେ। ଆଉ ଗୋଟେ ଗୁନିଆପାଲି ଅଛେ ଯେନ୍ଟା ଗୋଟେ ୱାର୍ଡ଼, କିନ୍ତୁ ଅନ୍ତତଃ ସେନେ ଟୁକୁ ବାବୁଙ୍କର ନେତୃତ୍ୱରେ ଶହୀଦ ଦିବସରେ ବି ସେମାନେ ରକ୍ତଦାନ କରିଥିଲେ। ଯେତ୍କି ଜଣ ପାକିସ୍ତାନରେ ମୃତ୍ୟୁବରଣ କରିଥିଲେ ଛୁଆମାନଙ୍କର ସେତ୍କି ୟୁନିଟ୍ ରକ୍ତ କରିଥିଲେ। ସେ ଗାଁରେ ମୁଇଁ ଗୋଟେ ଅନୁଭୂତି ପାଇଲି ଯେ ସଡ଼ନ୍ ମୁଇଁ ଯାଇଛେ ଆର୍ ମୋତେ ସମ୍ମାନିତ କରାଯାଇଛି ଆର୍ ଯେତ୍କିଟା ଘର ଅଛନ୍ ସେତ୍କିଟା ନଡ଼ିଆରେ ସମ୍ମାନିତ କରିଛନ୍। ମାନେ ସେ ଗାଁଟା ନଡ଼ିଆ ଗାଁ ବୋଲିକିରି ମୁଇଁ ଅନୁଭବ କର୍ସି। ମିଠା ଗାଁ, ମାନେ ଉପରଟା ଟାଣ ଥାଉ ଭିତରଟା, ମାନେ ସେ ଅନୁଭୂତିଟା। ଆର୍ ଅନେକ ଜାଗାରେ ସଡ଼ନ୍ ଏଇଟା ନିହାଲ ସିଂ ବୋଲିକିରି ବି ନାଇଁ କହନ୍, ଯେତେବେଲେ କି ନିହାଲ ସିଂ ଆସିଛି ବୋଇଲେ ସେମାନେ ବହୁତ ମାନେ ସ୍ନେହ ଶ୍ରଦ୍ଧା ଦେଇଛନ୍। ଆର୍ ଇ ସ୍ନେହ ଶ୍ରଦ୍ଧାଟା କୋଟି ଅରବରୁ ବି ଅଧିକ ଆଜ୍ଞା। ଆପଣଙ୍କର ସେବା କଥା ପଡ଼ୁଛେ ତ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କର କିଛି ସେବା କାର୍ଯ୍ୟର କିଛି କ୍ଲିପ୍ ଦେଖୁଛୁ, ତାପରେ ଆମେ ଆମର କଥାବାର୍ତ୍ତା ଫେର ଆଗକେ ବି ଜାରି ରହିବା। ଆଜ୍ଞା। ଆମେ ଆପଣଙ୍କର ସେବା କାର୍ଯ୍ୟର କିଛି ଭିଡ଼ିଓ କ୍ଲିପ୍ ଦେଖୁଥିଲୁ, ଦର୍ଶକମାନେ ତାହାକେ ଦେଖିଲେ। ତ ଏଇ ଯେନ୍ ସେବା କାର୍ଯ୍ୟ କରସନ୍, ଇତାର୍ ଲାଗି ଆପଣ ଫଣ୍ଡ କେନୁ ପାଇସନ୍? ମାନେ ସେବା କାର୍ଯ୍ୟ କରବାର୍ ଲାଗି କିଛି ଦରକାର ପଡ଼ୁଛେ, ଅର୍ଥ ଆବଶ୍ୟକ ହଉଛେ, ସେଟା ମାନେ ସବୁ କେନ୍ତା କରି ଇଏ କରସନ୍? ପ୍ରକୃତରେ ମୋର ଅଭିଜ୍ଞତା ହିସାବରେ ଯଦି ପ୍ରକୃତରେ ଲୋକଙ୍କ ଲାଗି ଯିଏ କାମ କରୁଛେ ନିଶ୍ଚୟ ଗୋଟେ ପ୍ରତିବନ୍ଧକ ପଇସାର ରହେସି, କିନ୍ତୁ କିନ୍ତୁ ମୁଇଁ ଭାବୁଛେଁ, ହଁ ମୁଇଁ ଭାବୁଛେଁ କିନ୍ତୁ ସହଯୋଗ ବି ଆସି ଯାଏସି। ହେନ୍ତା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ବିଷୟରେ ଯେନ୍ମାନଙ୍କର ମୋର ଉପରେ ସହଯୋଗ ରହିଆସିଛେ, ସ୍ୱର୍ଗୀୟ ତ୍ରିନାଥ ହାତୀ, ବର୍ତ୍ତମାନ ଇଞ୍ଜିନିୟର ଦ୍ୱିତୀୟା ଗଡ଼ିଆ, ପଦନ ସୁନା, ଡମରୁ ମଲ୍ଲିକ, ଏନ୍ତା ଗୋପାଲ, ହଁ ଗୋପାଲ ଚନ୍ଦ୍ର ଦୁଆରୀ, ଏଇମାନେ କର୍ମଚାରୀ ହେ। ଆଉ ଏମାନଙ୍କର ନିଶ୍ଚୟ ମୋର ଯେତେବେଳେ ସୁବିଧା ଅସୁବିଧାରେ ନିଶ୍ଚୟ ଏଇ ମେଡ଼ିକାଲ ସେବାର ଲାଗି ସହଯୋଗ କରସନ୍। ତାର ବାହାରେ ନିଜର ଘରୁ ବି ବାଧ୍ୟ ହେଇକିରି ଲାଗ୍ସି। ଯଦି ଘରୁ ନାଇଁ ଲାଗ୍ବା ସାମାଜିକ କାମରେ ଆପଣଙ୍କର ମାନେ ନିଜକୁ ବି ଖୁସି ନାଇଁ ଲାଗେ ଆଉ କରି ବି ନାଇଁ ହୁଏ। ହଁ, ନିହାତି ଭାବେ ନିଜର କିଛି ସହଯୋଗ ଲାଗୁଛି ଆଜ୍ଞା, ନିଶ୍ଚୟ ଲାଗ୍ବା। ତ ଯେତେବେଳେ ଆପଣ ଘରୁ ପଇସା ଆଣିକି ବାହାରେ ଖର୍ଚ୍ଚ କରୁଛନ୍ ସାର୍, ପରିବାରର ପ୍ରତି ଆପଣ ପରିବାର କେନ୍ତା ଆପଣଙ୍କ ବ୍ୟବହାର ସେ ସମୟରେ ରହୁଛି? ନାଇଁ, ପରିବାରଟା ଆପଣଙ୍କୁ ଆମର ନିମ୍ନ ପରିବାର, ମାଆଙ୍କର ମୋର ଉପରେ ଯେନ୍ ସ୍ନେହ ଅଛି, ଯଦି ପେପରରେ ଦେଖିବେ ଯେ ଆଜି ନିହାଲ ବାବୁ କାଣା ବାହାରିଛି ବୋଲେ ସେଦିନ ମୋର ଲାଗି 2000 ଗିଫ୍ଟ ଥେସି। ମାନେ ବହୁତ ଖୁସିର କଥା ଯେ କହେସନ୍ ଯେ ଆମେ ତ ବାବୁ ନିମ୍ନ ପରିବାରରୁ ଆସିଛୁଁ, ଘରେ ନୁନ୍ ସାଙ୍ଗେ ଖାଇଲେ ବି କିଏ ଜାଣନ୍ ନାଇଁ, କିନ୍ତୁ ବାହାରେ ଯେନ୍ମାନେ ଆସିକିରି ଅସହାୟ ନିଷ୍ପେଷିତ ହେଇକି ରହୁଛନ୍, ଅନ୍ତତଃ ସେମାନଙ୍କର କେନ୍ ସମସ୍ୟା ରହୁଥିବା ତ ନିଶ୍ଚୟ ସେନେ ତୁଇ ଦେଇକିରି ନିଜକୁ ଆତ୍ମତୃପ୍ତି କର। ଆର୍ ଆମେ ତ କିଛି ଆଶା ନାଇଁ କରି ଆରୁ ଆଗ୍କେ ବି ଆଶା ନାଇଁ କରୁ, ଯାହା ହଉ ଖାଇବାର ମୁଠେ ଅଛି ହେଥିର୍ଲାଗି ସେବା କର। ଆର୍ ବହୁତ ଖୁସି ପରିବାର, ମୋର ପତ୍ନୀ ବି, ମୋର ଝିଅ ପୁଅ ବି, ମୋର ମା ବି ବହୁତ ଖୁସି। ଓ ସେମାନେ ଆପଣ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରୋତ୍ସାହିତ କରି ବହୁତ ଉତ୍ସାହିତ କରସନ୍। ମାଙ୍କର ଗୋଟେ ବିଶେଷ ଭୂମିକା ରହିଛି ଯେ ଆପଣ ସେବା କାର୍ଯ୍ୟରେ ନିଜକେ ନିୟୋଜିତ କରୁ ବହୁତ। ତ ତାର ବାହାରେ କିଛି ସରକାରୀ ବ୍ୟବସ୍ଥା କିଛି ଭିତରେ ଆପଣ ସହାୟତା କରିପାରୁଛନ୍? ହଁ ହଁ, ଆପଣଙ୍କର ଦେଖୁନ୍ ବାବା ସାହେବ ଆମ୍ବେଦକର ସାମ୍ବିଧାନିକ ବ୍ୟବସ୍ଥାରେ ଶିକ୍ଷା ସ୍ୱାସ୍ଥ୍ୟରେ ଆପଣଙ୍କର ଟଙ୍କାଟେ ନାଇଁ ଲାଗେ, କିନ୍ତୁ ଆମର ଶାସନ ପ୍ରଶାସନ ସେଟା କେନ୍ଦ୍ର ସରକାର ରାଜ୍ୟ ସରକାର ନୀତି ନିୟମ ବନାବା। ଯଦି କିଏ ଭିନ୍ନକ୍ଷମ ହେଲା ସେ ଆର୍ଥିକ ସାହାଯ୍ୟ ପାଇବା, କିଏ ଯଦି ମେଡ଼ିକାଲ ଗ୍ରାଉଣ୍ଡରେ ଆର୍ଥିକ ସାହାଯ୍ୟ ପାଇବା, କିଏ ଅସହାୟ ଅଛି ପାଇବା, ଏସବୁ ବ୍ୟବସ୍ଥା ଆମେ ପ୍ରଶାସନ ପାଖକୁ ତାହାଙ୍କୁ ପହଞ୍ଚିକିରି ତାଙ୍କୁ ରାସ୍ତା ବତାସୁଁ ଯେ ତୁମର ଇନକମ୍ ଏତ୍କିରେ ରହେବା, ତୁମର ମେଡ଼ିକାଲରୁ ଡକ୍ଟର ଏଇଟା ଲେଖିଥିବାର କଥା, ତୁମର ଭିନ୍ନକ୍ଷମ ସାର୍ଟିଫିକେଟ୍, ଏଇସବୁ ବ୍ୟବସ୍ଥା କରିକିରି ସେମାନଙ୍କୁ ମାନେ ଆମର ଯେନ୍ ଆଇନ କାନୁନର ଯେନ୍ ବିଧି ବ୍ୟବସ୍ଥା ଅଛି ଆପଣ ସେମାନଙ୍କୁ ସହଯୋଗ ବାଟ ବତେଇ ଦେସନ୍ ଯେ ଇଥି ଗଲେ ସହାୟତା ପାଇବେ। କେନ୍ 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 ସଂସ୍ଥା ମୁଖ୍ୟତଃ ଏଇ ଯେନ୍ ଅସହାୟ ରୋଗୀମାନଙ୍କ ଲାଗି? ଅସହାୟ ରୋଗୀମାନଙ୍କୁ ତ ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିକ୍ଟମାନଙ୍କୁ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଅଛି ଯେନ୍ଟା ଭିନ୍ନକ୍ଷମ, chief minister relief fund, red cross fund ଅଛି ଯେନ୍ଟା ଗରିବ ନିଷ୍ପେଷିତ ମେଡିକାଲ। ହଁ, ରେଡ୍ କ୍ରସ୍ ପାଣ୍ଠିରେ ତ ହେତ୍କି ପଇସା ନାଇଁନ, କିନ୍ତୁ ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠିରେ ମାନେ ନିଶ୍ଚୟ ସେଟା ରହୁଛି। ଆର୍ ସେଥିରେ ରେଡ୍ କ୍ରସ୍ ସହିତ ଯେହେତୁ ଗୋଟେ ଜଏଣ୍ଟଲି କାମ କରୁଛନ୍, ତ ସେଥିରେ ଆପଣଙ୍କର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡଟା ସେ ବିଭାଗ କରୁଛି ବୋଲିକିରି ବହୁତ ଲୋକ ଉପକୃତ ହେଇପାରୁଛନ୍। ଆପଣ ବହୁତ ରୋଗୀକୁ ତ ବତଉଥିବେ ଯେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଲାଗି ଆବେଦନ କର। ତ ତାର ବାହାରେ ଏନ୍ତା ଯେନ୍ ଅସହାୟ ରୋଗୀ ମାନକେ ଆପଣ ସହାୟତା କରସନ୍, ସେମାନେ ବହୁତ ଲୋକ ପଢା ଲିଖା ନାଇଁ ଥିବେ, ସେ ଜାଗାରେ ଆପଣ କେନ୍ତା କରି ତାଙ୍କୁ? ଆମେ ନିଜେ ତାହାଙ୍କୁ ଇନକମ୍ ସାର୍ଟିଫିକେଟ୍ ବି ବନେଇ ଦେସୁଁ। ଆପଣଙ୍କର ଆଧାର କାର୍ଡ଼ଟେ ହେଲା, ମେଡ଼ିକାଲ କାଗଜଟେ ହେଲା, ବୋଲେ ଇନକମ୍ ବାହାରିଲା, ତାର ବ୍ୟାଙ୍କ ପାସବୁକ୍ଟେ ମଗେଇ ଦେସୁଁ। ଆର୍ ଆମେ ନିଜେ ଯାଇକିରି ପ୍ରଶାସନକୁ ରିକ୍ୱେଷ୍ଟ କରସୁଁ। ପ୍ରଶାସନ ପଶ୍ଚିମ ଓଡ଼ିଶାରେ ଯେତିକିଟା ଜିଲ୍ଲାକେ ଯାଏସୁଁ, ସବୁ ପ୍ରଶାସନ କୋଅପରେଟ୍ କରସନ୍, ଆମର ବିଷୟରେ ବୋଧେ ଜାଣିଛନ୍, ଆଉ ନିଶ୍ଚୟ ସେମାନେ ସାହାଯ୍ୟ ପାଏସନ୍। ତ ତାଙ୍କର କାମ ବି ଆମେ ଟିକେ ଏକ୍ସଟ୍ରା ନେଇ ଯାଏସୁଁ। ଓ ଆପଣ ଯେହେତୁ ତାଙ୍କର ମନେକର ଯୋଉ ଦରଖାସ୍ତ ରହିଲା, ସେଟା ମାନେ ବି ନିଜେ ଲେଖବାର, ନିଜେ ଲେଖବାର ପଡ଼ୁଛି, ନିଜେ ଲେଖବାରେ ପଡୁଛି। ଆଉ ସରକାରୀ କଲ ଆପଣ ନିଜେ ଜାଣିଛନ୍, ଯଦି ରିଲେସନସିପ୍ ସବୁ ନାଇଁ ଥିବା, ଆଇନ କାନୁନ ହିସାବରେ ଗଲେ ତ ଆପଣଙ୍କୁ ଆଜି ବି କହୁଛେ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଯେନ୍ ଫର୍ମଟେ ଅଛି, ସେ ଫର୍ମକେ ଦେଖିବେ ବୋଲେ କେବେ ଗୋଟେ ନିରୀହ କାଣା ଶିଖିତ ଲୋକ ବି କରି ନାଇଁ ପାରନ୍। କିନ୍ତୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେମା, ସରକାରକୁ ଧନ୍ୟବାଦ ଦେମା, ଆପ୍ଲିକେସନରେ ପଲେଇ ଯାଉଛି ଆର୍ ହେଇ ବି ଯାଉଛି। ତ ଆମେ ସେବା କାର୍ଯ୍ୟ କଥା ଫେର ଆସୁଥିଲା, ତ ଆପଣ ଆରମ୍ଭ କହିଲେ ଯେ ଆପଣ ରେଲୱେରେ ଚାକିରି କରୁଥିଲେ। ତ ରେଲୱେ ଭଳିଆ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ଭାରତ ସରକାରଙ୍କର, ସେନ ଚାକିରିଟା ଛାଡ଼ିକିରି ସେବା କାର୍ଯ୍ୟ କାଁ ମନଟା ଦେଲେ? ପ୍ରକୃତରେ ଚାକିରିଟା ଜୀବନଟା ଥିଲା, କିନ୍ତୁ ଦୁହି ଆଡ଼ୁ ସମୟଟା ଦେଲା ବେଲିକେ ବହୁତ ମୁସ୍କିଲ। ମୁଇଁ ଗ୍ରୁପ୍ ଡିରେ ବଣ୍ଡମୁଣ୍ଡା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଥିଲି, ଆପଣଙ୍କର ଡିଜେଲ ସେଟ୍ରେ। ଆଚ୍ଛା ଆଚ୍ଛା। ଆଉ ଯେତେବେଳେ ମା କହନ୍ ଯେ ବାବୁ ତୁଇ ତ କାମ କରୁଛୁ, ଆଉ ମୁଁ ପେମେଣ୍ଟ ପ୍ରାୟ ଘରକୁ ନାଇଁ ଦଉଥାଇ, ମୁଇଁ ସେଥିରେ ମୋର ନିଜସ୍ୱ ଟିକେ ଯୁବପିଢ଼ି ଭଳିଆ ମୁଇଁ ବୁଲାବୁଲି କରାଥି ଖର୍ଚ୍ଚା କରୁଥିଲି। ତ ସେ ବୋଇଲେ ପେମେଣ୍ଟ ତୋର ଦରକାର ନାଇଁ ନ, ଅନ୍ତତଃ ତୁଇ ଅନ୍ୟ ଲୋକର ଲାଗି କିଛି ଯିଏ ଯେ ଆମର କିଛି ନା କିଛି ଗୋଟେ ହେବା। ଆର୍ ଅନ୍ତତଃ ମୁଇଁ ସେ ସମୟରେ ଆକ୍ଚୁଆଲି ମ୍ୟାରେଜ୍ର ବି ଚିନ୍ତା ନାଇଁ କରିଥାଇ, କିନ୍ତୁ ଗୋଟେ ହେଲା ଘଟଣାଟେ, ମ୍ୟାରେଜ୍ ହେଇଗଲି ମୁଇଁ। ଆଉ ମ୍ୟାରେଜ୍ ହେଲା ପରେ ମୁଇଁ ଭାବୁଥିଲି ଯେ ସେବାଟା ବହୁତ କମିଯିବା, ତ ସେବାଟା ଆଉ ବଢ଼ିଗଲା। କାହିଁଥିଲେ କି ଯିଏ ମୋର ପତ୍ନୀ ବି, ସେ ବି ମୋତେ କୋଅପରେଟ୍ କଲେ, ଛୁଆ ପିଲା ବି କଲେ, ବୋଲେ ଚାକିରି ଆଡ଼ିକି ଆର୍ ମୋର ଇଣ୍ଟରେଷ୍ଟ ବି ନାଇଁ ଗଲା। ଆଉ ଧୀରେ ଧୀରେ ଗଲି ନାଇଁ, ଚାକିରି ଆଡ଼କୁ ନାଇଁ ଗଲେ, ଆପଣ ଜାଣିଛନ୍ ଯଦି ଅନଥରାଇଜ୍ ଆବସେଣ୍ଟ ହେବେ ତ ଧୀରେ ଧୀରେ ତ ଆପଣଙ୍କର ନୋକରି ଆଉ ରହିବା କାଁ। ତ ଏଇ ପରିସ୍ଥିତି ହେଇଛି, ଆଉ ଅଲଗା କିଛି ନାହିଁ। ପରିସ୍ଥିତି ହେଲା ଯେ ଆପଣ ଚାକିରି ଛାଡ଼ି ଦେଇକିରି? ହଁ, ଚାକିରି ତ ଏବେ ବି ନାଇଁ ଛାଡ଼ି ଆପଣଙ୍କର, କିନ୍ତୁ ଚାକିରି ନିକେ ନାଇଁ ଯାଇ ଆପଣଙ୍କର। ତ ପାରିବାରିକ କଥା କହୁଥିଲେ, ତ ପରିବାରରେ କିଏ କିଏ ଅଛନ୍? ମା ବାପା ଅଛନ୍, ପତ୍ନୀ, ଝିଅ ଆଉ ପୁଅ ଅଛନ୍ ଆପଣଙ୍କର। ଝିଅ ପୁଅ କାଣା ଚାକିରି କଲେନ କି ନାଇଁ? ଏବେ ପଢ଼ାପଢ଼ି କରୁଛନ୍। ଗୋଟେକର 21 ବର୍ଷ ହେବା, ଗୋଟେକର 18 ହେବା। ଝିଅଟା ସୁଧା ନିଆଲ, ଯାହାର ଆପଣଙ୍କର 21 ବର୍ଷ, +3 କରୁଛେ ଓମେନ୍ସ କଲେଜରେ, ଆଉ ପୁଅଟା +2 କରିଛେ ଏଇଛିନି ଆପଣଙ୍କର ଇଞ୍ଜିନିୟରିଂ ବିଭାଗରେ କାମ ମାନେ ପଢ଼୍ମି ବୋଲିକରି ତାର ଇଣ୍ଟରେଷ୍ଟେଡ୍ ଅଛେ, ଦେଖାଯାଉ। ତାର ନାମ ରାହୁଲ ନିଆଲ। ତ ଆପଣ ଏଇ ଯେନ୍ ପୁଅ ଝିଅଙ୍କୁ ବି ପ୍ରୋତ୍ସାହିତ କରସନ୍ କେଁ ଯେ ସମାଜ ସେବାରେ ତାଙ୍କୁ ସମୟ ଦେଇକି ସେମାନେ ନିଜର ଆଡ଼ୁ ଆଗ୍ରହ ଦେଖାସନ୍ କେଁ? ଆପଣଙ୍କୁ ତ ଭୁଲ ହେଇଯିବା କହିଲେ ଯେ ମା ବାପା ତ ଆମର ଯେତ୍କି ଜାଣିଥିଲେ ଆମକୁ ଜ୍ଞାନ ଦେଲେ, କିନ୍ତୁ ମୁଇଁ ଭାବସି ଯେ ମୋର୍ନୁ ବି ମୋର ଝିଅ ପୁଅଟା ଟିକେ ଅଧିକା ବଢ଼ିଗଲେ। ଆପଣଙ୍କୁ କାଣା କହେମି, ଛୁଆବେଲୁ ତାଙ୍କର ଏନ୍ତା ନେଚର୍ ହେଇଛି ଯେ ସେମାନେ କେତେଟା ଆଡ଼ଭାଇଜ୍ ମୋତେ ଦେସନ୍, ମାନେ ମୋତେ ଏତେ ଖୁସି ଲାଗ୍ସି ଯେ ବାପା ଆପଣ ଯେନ୍ କାମ କରୁଛନ୍, ଇ କାମଟା ଆପଣଙ୍କର କେବେ ପଛକେ ନାଇଁ ଘୁଚିବେ। କେବେ କେବେ ଟିକେ ଟିକେ ଡିମୋରାଲାଇଜ୍ କି ମାନସିକତା ଏତେ କରୁଥିବେ, ଆର୍ ଆମର ଯେନ୍ ବନ୍ଧୁବାନ୍ଧବ, ସାଙ୍ଗସାଥି, ଫ୍ରେଣ୍ଡ ସାର୍କେଲ୍ ଯେନ୍ ମାନେ ହେଲ୍ପିଂ କରୁଥିବେ, ଟିକେ ଟିକେ ଆଗ ପଛ ହେଇଯାଏସି। ବୋଲେ ଦୁଇ ଛୁଆ ମୋତେ ଉତ୍ସାହିତ କରସନ୍। ମୋର ପତ୍ନୀ ବି କହେସନ୍ ଯେ ଏଥିରେ ତୁମେ ଦୁଃଖୀ ହେବାର୍ ନା ନ, କିଛି ତ ନାଇଁ, କିନ୍ତୁ ସମ୍ମାନ ତ ଭରପୁର ମିଲୁଛେ, ଯାହା ପାରବ ତୁମେ କରବ। ଆଉ ସେମାନେ ବାବା ସାହେବ ଆମ୍ବେଦକରଙ୍କୁ ସାମ୍ବିଧାନିକ ବ୍ୟବସ୍ଥାରେ ସବୁ ଜାଣିପାରିଛନ୍ ପୁଅ ଝିଅଟା, ସେଥିର୍ଲାଗି ମୋତେ ବହୁତ ଉତ୍ସାହିତ କରସନ୍। ଆଉ ତାଙ୍କର ପ୍ରେରଣା ବି ମୋର୍ ନିକେ ବହୁତ ଆଗ୍କେ ବଢ଼ବାର୍ ଲାଗି ଗୋଟେ ଉତ୍ସାହିତ କର୍ସି, କେବେ ବି ମୋତେ ବ୍ରେକ୍ ନାଇଁ ଦିଅନ୍। ତ ଆମେ ଆଉ ଟିକେ ବ୍ୟକ୍ତିଗତ ପ୍ରସଙ୍ଗକେ ଆସ୍ମା। ଆଜ୍ଞା। ଆପଣ ପରିବାର ବି ଦେଖୁଛନ୍, ଇଆଡ଼େ ରାଜନୀତି କ୍ଷେତ୍ରରେ ସକ୍ରିୟ ଅଛନ୍, ଇଆଡ଼େ ସେବା କାର୍ଯ୍ୟରେ ସକ୍ରିୟ ଅଛନ୍, ଏତେ ବ୍ୟବସ୍ଥା ଟିକେ ଆପଣ ବ୍ୟବସ୍ଥିତ କେନ୍ତା କରି କରୁଛନ୍? ଆକ୍ଚୁଆଲି ପ୍ରକୃତିରେ ଆଜ୍ଞା ଜଣେ ଯଦି ପଇସା କମାମି ବୋଲବା ତାର ପାଖେ ସମୟ ନାଇଁ ଥାଏ, ମୁଇଁ ଯାହା ମୋର ଅଭିଜ୍ଞତାରେ ଦେଖୁଛେ। କିନ୍ତୁ ଜଣେ ଯଦି ଲୋକଙ୍କର ସେବା କର୍ମି ବୋଲବା ତାର୍ ଲାଗି ବି ପଇସାର ଅଭାବ ନାଇଁ ଥାଏ, କିନ୍ତୁ ତାର ଲିମିଟ୍ ରହବାର ଅଛି ଯେ ମୁଇଁ ଏତ୍କିରେ ଏତ୍କି ସେବା କର୍ମି। ତ ନିଶ୍ଚୟ ଘରର ଗୋଟେ ସପୋର୍ଟ ଜରୁରୀ ହେ, ଆର୍ ଘରେ କିଏ ରୋଜଗାରକ୍ଷମ ହେଇଥିବାର କଥା। ଆଉ ମୋର ଗୋଟେ ଭାଗ୍ୟବାନ ମୁଇଁ ହେ ଯେ ମୋର୍ ଘରେ ରୋଜଗାରକ୍ଷମ ଅଛନ୍, ଆଉ ମୋର୍ ପ୍ରତ୍ୟେକ ମାସରେ କିଛି ସେମାନଙ୍କରନୁ ସାହାଯ୍ୟ ମିଲୁଛେ। ଆଉ ସରକାରୀ ନୌକରୀରେ ଆପଣ ଜାଣିଛନ୍ ଲୋନ୍ ବି ବ୍ୟବସ୍ଥା ହେସି, ଲୋନ୍ ବି କିଛି ଆସିଯାଉଛେ, ଯେନ୍ଥିରେ ଆମର ଛୋଟ ଛୋଟ କାଣା ହେଭି ହେଭି ଏମାଉଣ୍ଟ ଆସିଯାଉଛେ, ଯେନ୍ଥିରେ ମୋତେ କାମ କରବାର୍ ଲାଗି ସୁବିଧା ହଉଛେ। ଆଉ ଯେନ୍ 5-6 ଜଣ ବ୍ୟକ୍ତି ଅଛନ୍ ସେମାନେ ବି ଦୁଃଖ ସୁଖରେ ମୋର୍ ପ୍ରତି ସ୍ନେହ ଶ୍ରଦ୍ଧା ରଖିକିରି ଆଗରୁ ବି ସହଯୋଗ କରି ଆସୁଛନ୍, ଏବେ ବି ସେମାନଙ୍କର ସାହାଯ୍ୟ କେତେବେଳେ ଧରୁନ୍ ଆଜି ଗୋଟେ ରୋଗୀକେ ପଠାବାର ଅଛି, ସରକାରୀ ସହାୟତା ମିଲୁ ନାଇଁ ମିଲୁ, ପ୍ରଥମରେ ଆମେ ତାହାକେ ପଠାମା ଭୁବନେଶ୍ୱର ତକ୍, ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ିର ବ୍ୟବସ୍ଥା କରୁଛନ୍। ଆପଣ ଅସହାୟ ରୋଗୀଙ୍କୁ ତାଙ୍କର ଘରକେ ପଠାବାର ଗୋଟେ ଆପଣଙ୍କର ଗୋଟେ ସେବାର ଦିଗ ଏ, ତ ଆପଣ ରାଜ୍ୟ ଭିତରେ କି ରାଜ୍ୟ ବାହାରକେ ବି ପେସେଣ୍ଟ ମାନଙ୍କୁ ପଠାବେ? ହଁ, ରାଜ୍ୟ ବାହାରକେ ଆପଣଙ୍କର ଦେଖୁନ୍ ବାଙ୍ଗଲୋର ସାଉଥ ଇଣ୍ଡିଆନ୍ ଆଡ଼ୁ ଯେନ୍ ରୋଗୀ ଆସନ୍ ତାଙ୍କର ଭାଷାଟା ଅଲଗା ଭାଷା, କିନ୍ତୁ ଆମେ ଗୋଟେ ମାଇଣ୍ଡ ଭିତରେ କରିଦେସୁଁ ଯେ ଇଏ ସାଉଥ ଇଣ୍ଡିଆନ୍ ଯିବା ହାରାସମେଣ୍ଟ ହେସୁଁ। ମୋର ଯେନ୍ ସହଯୋଗୀ ସେ ଗିନ୍ତିକା, ଦୀପକ ପ୍ରଧାନ, ବାବା ବାଗ, ଭାଗୀରଥୀ ପଣ୍ଡା, କପିଳାସ ପୁରୋହିତ, ଏନ୍ତା ଗୋଟେ ଶାନ୍ତି ମାଝୀ, ଏନ୍ତା ଗୋଟେ ଟିମ୍ ଅଛନ୍ ଯେନ୍ମାନେ ମୋତେ ବହୁତ କୋଅପରେଟ୍ କରସନ୍। ସେମାନେ ମୋର ଛୋଟ ଭାଇ ଭଳିଆ କିଏ ମୋର ରିଲେସନ୍ ଭଳିଆ ସହଯୋଗୀ ହେଇକିରି ବିଭିନ୍ନ ଭେକ୍ଟରରେ, ଆଉ ସେମାନେ ମୁଖ୍ୟତଃ ବାହାରକେ ଯଦି ଯିବାର ଥିବା ବୋଲେ ସେ ଗିନ୍ତିକା ସବୁବେଳେ ପ୍ରସ୍ତୁତ ହେସି ଯେ ମୁଇଁ ନିଶ୍ଚୟ ଦାଦା ଯିବି ଆଉ ମୋତେ ଯାହିଁ ବି ପଠ ବୋଲେ, ମୁଇଁ କମ୍ ହାରାସମେଣ୍ଟ ହେସି, ସେମାନେ ବେଶୀ ହେସନ୍, କାହିଁକି ସେମାନେ ନେଇକିରି ଯିବେ ପହଞ୍ଚାବେ ମୋର ଆଦର୍ଶରେ ବୋଲେ ହାରାସମେଣ୍ଟ ବହୁତ ହେସୁଁ, କିନ୍ତୁ ପହଞ୍ଚେଇ ସାରିଲା ପରେ ଲକ୍ଷ୍ୟକେ ପହଞ୍ଚି ଯାଏସନ୍, ସେଟା ଗୋଟେ ବହୁତ ବଡ଼ କଥା। ଆମେ ମହାରାଷ୍ଟ୍ର ପଠେଇଛୁଁ, ଆମେ ଆପଣଙ୍କର ବଙ୍ଗାଲ ପଠେଇଛୁଁ, ଆଉ ଆପଣଙ୍କର ବାଙ୍ଗଲୋର ତ ଆପଣ ଜାଣୁଥିବେ, ସିଆଡ଼େ ଟିକେ ଆମକୁ ବହୁତ କଷ୍ଟ ହେସି, କିନ୍ତୁ ସହଜରେ ପଠେଇଛୁଁ। ରାଜ୍ୟ ବାହାରକେ ବି ଆମେ ରୋଗୀମାନଙ୍କୁ ପଠେଇଛୁଁ, ଆର୍ ସେ ରୋଗୀଟା ଏନ୍ତା ରୋଗୀ ଯେ ଦୁଇ ଜଣ ଧରବାର୍କେ ପଡ଼ବା, କାହାର ଗୋଡ଼ କଟି ଯାଇଥିବା, କାହାର ହାତ କଟି ଯାଇଥିବା, ମୁଖ୍ୟତଃ ହାତ କଟିଲେ ଚଲବା, କିନ୍ତୁ ଗୋଡ଼ କଟଲାଟା ସେ ଗୋଟେ ପ୍ରୋବ୍ଲେମ୍ ରେ ଥିବା, ଟେକିକି ନେବାର୍କେ ପଡ଼ବା, କିନ୍ତୁ ହଉଛେ। ଆମେ ଆମର ଇଣ୍ଟରଭ୍ୟୁର ଶେଷ ପର୍ଯ୍ୟାୟ ଆଡ଼କେ ପହଞ୍ଚି ଆସିଛୁଁ। ଯେ ନୂଆ ପିଢ଼ି ଆସୁଛନ୍, ନୂଆ ପିଢ଼ିର ଯୁବକ ଯୁବତୀମାନଙ୍କର ଉପରେ ତାଙ୍କର ଯେନ୍ ସେବା ମନୋଭାବଟା ରହୁଛେ କି ତାର ଅଭାବ ପରିଲକ୍ଷିତ ହଉଛେ କି କେନ୍ତା ଆପଣ ଅନୁଭବ କରୁଛନ୍? ସାର୍, ମୋର ଗୋଟେ ଅଛେ, ଶିକ୍ଷା ଦୁଇ ପ୍ରକାର ଅଛେ, ଗୋଟେ ହଉଛେ ମାନବବାଦର ଶିକ୍ଷା ଆର୍ ଗୋଟେ ହଉଛେ କାଗଜ କଲମର ଶିକ୍ଷା, ଯେନ୍ଟାକି ଆମେ ପ୍ରାକ୍ଟିକାଲ ଆର୍ ଥିଓରି ବୋଲୁଛୁଁ। ପ୍ରାକ୍ଟିକାଲ ଥିଓରି ଦୁଇଟା ଯଦି ନାଇଁ ମିଶବା ସମାଜ ଆଗକେ ନାଇଁ ବଢ଼େ। ଆଜିର ଯୁବପିଢ଼ିକେ ମୁଇଁ ଦୋଷ ନାଇଁ ଦିଏ, ଯେନ୍ଟା ମୁଇଁ କହିଲି ମୋର ଝିଅ ପୁଅର ସଂସ୍କାର, ଆପଣ ଯଦି ମୋର ଘରର ସାମ୍ନାକୁ ଯଦି ଜଣେ ଭିନ୍ନକ୍ଷମଟେ ଆସିକିରି କିଛି ଭିକ୍ଷା ମାଗବା ବୋଲେ, ମୋର ଯଦି ପୁଅ ଝିଅ ଘରେ ଥିବେ ଆସିବେ ବୋଲେ ପହିଲା ତାଙ୍କର ଗୋଡ଼ ଧରିକିରି ଜୁହାର କରବେ। ଏଇଟା ମୋର ମା ମୋର ପତ୍ନୀର ଶିକ୍ଷା ସଂସ୍କାର, ଯେ ସେମାନେ ନାଇଁ ଦେଖନ୍ ଯେ ସେ ଆମର ଘରକୁ 10 ଟଙ୍କା ମାଗି ଆସିଛି। ତ ସେଟା ମା ବାପ ଉପରେ ନିର୍ଭର କରୁଛେ, ପରିବାର ଉପରେ ନିର୍ଭର କରୁଛେ ଯେ ସଂସ୍କାରଟା ଘରେ ଅଛେ, ଆର୍ ସେ ସଂସ୍କାରର ଉପରେ ଯୁବପିଢ଼ି ଆଗକେ ବଢ଼ବା। ତ ମୋତେ ଲାଗୁଛେ ଯେ ଆମେ ଯଦି ଆମର ମା ବାପାକୁ ସକାଳ ପାଇଲେ ଗୋଡ଼ ଧରିକିରି ଜୁହାର କରୁଛୁଁ, ସକାଳ ପାଇଲେ ପତି ପତ୍ନୀ ହିସାବରେ ରିଲେସନ୍ର ଭିତରେ ସ୍ନେହ ମମତାର ଦେଖୁଛୁଁ, ତ ସେଟା ଯୁବପିଢ଼ି ଫଲୋ କରୁଛନ୍। ତ ମୋତେ କାହିଁକିରି ନାଇଁ ଲାଗ୍ବାର୍ ଯେ ଯୁବପିଢ଼ିର ଉପରେ ମା ବାପକେ ମୁଇଁ ଦୋଷ ଦେମି, ଯୁବପିଢ଼ିକେ ଦୋଷ ନାଇଁ ଦିଏ। ମା ବାପ ସେନ୍ତା ସଂସ୍କାର କରୁନ୍ ଯେ ଅନ୍ତତଃ ପୁଅଟା ମାନେ ପଇସା ତ ଦରକାର ଏ ମଣିଷକେ, କିନ୍ତୁ ପଇସାର ସାଙ୍ଗେ ସାଙ୍ଗେ ମାନବବାଦଟା ଗୋଟେ ଆନବାରଟା ମୋର ଏଇଟା। ଆର୍ ମୁଇଁ ଭାବୁଛେ ଆପଣଙ୍କୁ ମୋର ଅନୁଭୂତି କହୁଛେ ଯେ ଯେନ୍ମାନେ କୁସଂସ୍କାରୀ କାମରେ ଲିପ୍ତ ଥିସନ୍ ତାଙ୍କ ସଂଖ୍ୟା ବହୁତ କମ୍ ଥିସି। ମୋର ମତରେ ଭାରତବର୍ଷରେ 25% ଥିବା, ଆର୍ ସଂସ୍କାରୀ ମାନଙ୍କରଟା 50% ଥିବା, ଆର୍ 25% ଏନ୍ତା ଥିବା ସାଧାରଣ ଯେନ୍ମାନଙ୍କର ଭିତରେ କରକ ଅଛେ, କିନ୍ତୁ 25%ଟା ସେମାନେ ଆକ୍ଟିଭ ହେଇକିରି ଥିସନ୍। ସେଥିର୍ଲାଗି ଆମକୁ କାଣା ଦିଶଛି ଯେ କୁସଂସ୍କାର ପୁରା ବଢ଼ିଗଲାନ, ଆର୍ କୁସଂସ୍କାରର ବେଶୀ ବୋଲିକିରି ଅନୁଭବ ଲାଗ୍ସି। କିନ୍ତୁ ଯେନ୍ଟା ଧରୁନ୍ ଆପଣ ଗୋଟେ ଜଣଙ୍କର ଭଲ୍ କାମ କଲେ, ଆପଣ ମିଡ଼ିଆର ଅନୁରୋଧଟେ କହୁଛେ ଯେ ଆପଣ ଭଲ୍ କାମଟା କେତେ ଲୋକର ଭିତରେ ଚର୍ଚ୍ଚା ହେସି। ମୁଇଁ ଆପଣଙ୍କୁ ଗୋଟେ ଉଦାହରଣ ବୁର୍ଲା ମେଡ଼ିକାଲର କହିମି। ବୁର୍ଲା ମେଡ଼ିକାଲର ମୋର 23 ବର୍ଷର ଅଭିଜ୍ଞତାରେ 2ଟା ଡକ୍ଟରକେ ମୁଇଁ ଦେଖିଛେ। ଆଜି ଯେହେତୁ ମୁଇଁ ମେଡ଼ିକାଲ ସେବା କରୁଛେ, ଆପଣ ଡେଡ୍ ବଡି ତୁବାର ଯେତେବେଲେ ଥିସି ଆମେ ହିଁ ଆଏସୁ, ଆମକୁ ବୁର୍ଲା ମେଡ଼ିକାଲ ଫାଣ୍ଡି ଅନୁରୋଧ କରସନ୍ ଯେ ନିହାଳ ଟିକେ ଦେଖ୍ମା, 1500 ହଜାର ବି ଆମେ ଖର୍ଚ୍ଚା କରସୁଁ ଆମର ସୁପର କ୍ଲାସେସ୍। ତାହାରି ଭିତରେ 2ଟା ଡକ୍ଟର ଅଛନ୍ ମୁଇଁ ଦେଖ୍ସି, ଜଣେ ଶ୍ରୀବତ୍ସ ମହାପାତ୍ର ସର୍ଜରୀରେ ଅଛନ୍, ଭାରତ ଓଡ଼ିଶାର ବାହାରକେ ଯାଇକିରି ରୋଗୀ ସେନିକି ଆସିକି ଠିକ୍ ହଉଛନ୍। ସେ ସେଟା ଡକ୍ଟରର ଇନଷ୍ଟିଚ୍ୟୁଟ୍ର ବଦନାମ ନାହିଁ, ଡକ୍ଟରର ତାଙ୍କର ସେବାର କଥା କହୁଛେ। ଆଉ ଜଣେ ବ୍ରଜ ସୁନ୍ଦର ସାହୁ ସାର୍ ଅଛନ୍ ଅର୍ଥୋପେଡ଼ିକ୍ରେ, କିନ୍ତୁ ସେମାନେ କେବେ ପ୍ରଚାର ପ୍ରସାରଣ କି ମିଡ଼ିଆରେ କଭରେଜ ନାଇଁ ହନ୍। ତ ଆପଣ ଯେତେବେଳେ କି କେନ୍ ଡକ୍ଟରଟେ ଭୁଲ କଲା ଆପଣ ଫଟାକ କରି ନ୍ୟୁଜ୍ରେ ଜୋରସୋର ବାହାରୁଛି, କିନ୍ତୁ ଭଲ କଲା ନ୍ୟୁଜ୍ଟା ସେ ହିଁ କହନ୍ ନାଇଁ। ତ ସେଥିର୍ଲାଗି ମୁଇଁ ବିନମ୍ର ଅନୁରୋଧ କରମି ଯେ ଏଇ ଯୁବପିଢ଼ିଙ୍କୁ କି ଯେନ୍ମାନେ ବି କୁସଂସ୍କାରରୁ ଦୂରେଇ ରହିକିରି ସୁସଂସ୍କାର ଯଦି ଆସ୍ମା, ଭାରତର ସାମ୍ବିଧାନିକ ସିଷ୍ଟମ୍ରେ ମାନବବାଦ ଆମର ଭିତରେ ଆସ୍ବା, ତ ମୁଇଁ ଭାବୁଛେଁ ଆମର ଦେଶଟା ଠିକ୍ ରହେବା, ଅରାଜକତା କମିଯିବା। ଇ 25%ର ଦୁର୍ବଳତା 50%ର ଯେହେତୁ ଆଗ୍କେ ନାଇଁ ଆସ୍ବାର୍ ଲାଗି ଇ 25% 50%କେ ଭାରି ହଉଛନ୍। ଆଉ ମୁଇଁ ଅନୁରୋଧ କରମି, ଆପିଲ୍ କରମି ଜନସାଧାରଣକୁ, ଇ ଯୁବପିଢ଼ିକୁ, ମା ବାପକୁ ଯେ ଆମେ ଆମର ପରିବାରକୁ ସଂସ୍କାରୀ ବନୁ। ବାହାରକେ ଆସିଲେ ଆମେ ଘରେ ଥାଉ ନା ଥାଉ କିଛି, ବାହାରକେ ଆସିଲେ ସଂସ୍କାରୀ ରହିକିରି ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶରେ ଭାରତୀୟ ସମ୍ବିଧାନରେ ଯେନ୍ ବ୍ୟବସ୍ଥା ଅଛି, ମୁଇଁ ଆଜି ଆପଣଙ୍କୁ ଆଜ୍ଞା ଚ୍ୟାଲେଞ୍ଜ ନାଇଁ କରବାର୍, ମୋତେ ଯେନ୍ ଜିଲ୍ଲାକେ ଯେନ୍ ରାଜ୍ୟକେ ପଠେଇ ଦଉନ୍ ଯେ ଗୋଟେ ବେମାରୀ ଥିବା ରୋଗୀଟେ ସେ ସାମ୍ବିଧାନିକ ବ୍ୟବସ୍ଥାରେ ପଇସା ପାଇବା, କେତେ ପାଇବା ତାର ଲିଷ୍ଟ ନାଇଁନ, ଅନ୍ତତଃ ତାର ଟ୍ରିଟମେଣ୍ଟ ହେବାର୍ ତ ଟୋଟାଲି ପାଇବା। ସେ ଜଣେ ବେକାରୀ ଅଛେ ସେ ଫାଇନାନ୍ସିଆଲି ପାଇବା, ଜଣେ ଭିନ୍ନକ୍ଷମ ଅଛେ ସେ ସବୁ ପାଇବା। ତ ଏଇ ବ୍ୟବସ୍ଥା ଥାଇକିରି ବି କାହିଁକିରି ନାଇଁ, ଆପଣ ଦେଖୁନ୍ ସବୁଦିନ ମିଡ଼ିଆରେ ବାହାରସି ଯେ ଆଜି ଅର୍ଥର ଅଭାବରେ ସେ ଚିକିତ୍ସିତ ହେଇ ନାଇଁ ପାରିଲା। ଆଚ୍ଛା, ଅର୍ଥଟା କିଏ ଯୋଗାବା? ଡକ୍ଟର ତ ନାଇଁ ଯୋଗେ, ଡକ୍ଟର ତ ପ୍ରେସକ୍ରିପସନ୍ ଦେବା। ଅର୍ଥଟା ସାମ୍ବିଧାନିକ ବ୍ୟବସ୍ଥାରେ ଅଛେ, ସେ ପାଇବା, ବିଭିନ୍ନ ସ୍କିମ୍ ଅଛେ, କିନ୍ତୁ ସେ ଯେହେତୁ ଜାଣି ନଥାଏ କି ମିଡ଼ିଆ ବନ୍ଧୁମାନଙ୍କୁ ବି ଅନୁରୋଧ କରିବି ସାର୍ମାନଙ୍କୁ ଯେ ଅନ୍ତତଃ ସେମାନଙ୍କୁ ବି ଜାଣିବାର ଅଛି ଯେ ଏଇ ଅର୍ଥଟା କେନ୍ ବ୍ୟବସ୍ଥାର କେନ୍ ଜାଗାରେ ମିଳିବା। ତ ଆମେ ଶେଷ ପର୍ଯ୍ୟାୟ ଆପଣଙ୍କୁ ଶେଷ ପ୍ରଶ୍ନ ଆମର ଯେ ଏଛେନ୍ ବି ବହୁତ ଯୁବପିଢ଼ି ଚାହୁଁଛନ୍ ସେମାନେ ସମାଜ ସେବା କ୍ଷେତ୍ରକେ ଆସିବେ, ତାଙ୍କର ଲାଗି ଆପଣଙ୍କର କାଣା ବାର୍ତ୍ତା ରହିବା ଆମର ଦର୍ଶକ ବନ୍ଧୁକୁ କହିବେ? ମୋର ଗୋଟେ ହାତ ଯୋଡ଼ିକିରି ଅନୁରୋଧ, ସେବା ସବୁ ପ୍ରକାରର ସେବା ଅଛି, ସେବାର ଲାଗି କୌଣସି ପ୍ରତିବନ୍ଧକ ନାଇଁନ। ଆଉ ଯେନ୍ମାନଙ୍କର ମା ବାପ୍ର କିଛି ଖାଇବାର ପିଇବାର ରୋଜଗାରର କିଛି କ୍ଷମତା ଅଛି ଆଉ ସେଇମାନେ ସେବା କରିପାରିବେ। ଆର୍ ଯାହାର ଯଦି କ୍ଷମତା ଯଦି ମା ବାପ୍ର ବି ନାଇଁନ, ଘଣ୍ଟେ 2 ଘଣ୍ଟା ଲାଗି ବି ସେ ସେବା କରିପାରିବେ। ଯୁବପିଢ଼ିକେ ମୋର ଗୋଟେ ଅନୁରୋଧ, ପହଲା ସଂସ୍କାରୀ ହେମା, ବୟସ୍କ ଜାଣିକିରି ସମ୍ମାନ ଦେମା, ତ ସେବାଟା ଅଟୋମେଟିକ୍ ସେଟା ଗୋଟେ ବଡ଼ ସେବା ପ୍ରଥମରେ ହେବା, ବଡ଼କୁ ସମ୍ମାନ ଦେମା, ଛୋଟକୁ ସ୍ନେହ କର୍ମା, ତାନୁ ବଡ଼ ସେବା ଭାରତବର୍ଷରେ କାହିଁ ନାଇଁନ, ଏଇଟା ମୋର ଆଶା। ନିହାଲ ବାବୁଙ୍କର ଯୁବପିଢ଼ି ଲାଗି ତାଙ୍କର ଗୋଟେ ସନ୍ଦେଶ ଦେଲେ। ଆମେ ଚାହିଁମୁ ଯେ ନିହାଲ ବାବୁ ନିଜେ ବି ଯେନ୍ ସେବା କାର୍ଯ୍ୟ କରୁଛନ୍ ଆଗ୍କେ ବି ସେଇଟା ତାଙ୍କର ଜାରି ରହୁ ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆଉ ଏତ୍କି କାମନା କରୁଛୁଁ। ଆମେ ନିହାଲ ବାବୁଙ୍କର ଆଉ କିଛି ସେବା କାର୍ଯ୍ୟର ଭିଡ଼ିଓ କ୍ଲିପ୍ ଦେଖ୍ମା ଆଉ ଆମେ ରହୁ।